হ্যালো ফ্রেন্ডস ওয়েলকম টু বনিতা দীপ্তি এক্সপ্লোর আজির এই ম্যাথ ভিডিওরে আমি সপ্তম শ্রেণী গণিত বহির প্রতীমতা ও সর্বম্মতা চ্যাপ্টর সম্পূর্ণ সমাধান করা তুমি এই প্রজাপতি চিত্রক দেখ ভালসে বুঝিপার মঝি গোটিয়ে গার পড়েছি যজাপতি দুই ভাগে বিভক্ত করুচি সে গারটা না হল অক্ষ যদি মুউড়ার গোটিয়ে গার টাণিবি দুই ভাগে বিভক্ত হব কিন্তু দেখা একা পি নু ପ୍ରତି ସମତା ହେଉଛି ତୁମ ବହିର ସବୁଠାରୁ ସହଜ ଚାପ୍ଟର ଚାପ୍ଟର କଲାବେଳେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ ଅଭ୍ୟାସ କାର୍ଯ୍ୟ ନାଇନ୍ ପଏଣ୍ଟ ୱାନ୍ ଏକ ନମ୍ବର ଦେଇଛି ପ୍ରତ୍ୟେକ ଚିତ୍ରର ପ୍ରତିଶମ ଅକ୍ଷ ଅଙ୍କନ କରିବାକୁ ଚେଷ୍ଟା କର କେଉଁ ଚିତ୍ରରେ କେତୋଟି ପ୍ରତିଶମ ଅକ୍ଷ ପାଇଲ କେଉଁ ଚିତ୍ରରେ ପ୍ରତିଶମ ଅକ୍ଷ ନାହିଁ ଲେଖ ପ୍ରଥମେ ଏହି ଚିତ୍ରକୁ ମୁଁ ଏମିତି ଚଉଡ଼ାରେ ଭାଗ କଲି ସମାନ ଦୁଇ ଭାଗ ହେଉଛି ଲମ୍ବାରେ ଦୁଇ ଭାଗ କରିବି ବା ପ୍ରତିଶମ ଅକ୍ଷ ଟାଣିଲି ଲମ୍ବାରେ ମଧ୍ୟ ସମାନ ଦୁଇ ଭାଗ ହେଲା को ए कर्णको जोडिने समान दुई भाग हौ मैले ए चित्रले आम चारिटि प्रतिसम अक्ष अन गरिपार जहाँफलक आमे यहाँ चारि प्रकार समान दुई भाग विभक्त गरिपि ख नंबर नम्बर यासि समान दुई भाग गरिकेल् तमुक बुझेको सहज हे एमि लम्बार गाहार टाणि बा लम्बार प्रतिसम अक्ष टाणिले समान दुई भाग हौ टाणिले टाणि समान दुई भाग କର୍ଣ୍ଣକୁ କର୍ଣ୍ଣ ଯୋଡ଼ିଲେ ମଧ୍ୟ ସମାନ ଦୁଇ ଭାଗ ହେବ ତାମାନେ ଏଠି ମଧ୍ୟ ସେଇ ଚାରିଟି ପ୍ରତିଶମ ଅକ୍ଷ ଅଙ୍କନ ହୋଇପାରିବ ତାପରେ ଦେଖିବା ଗ ନମ୍ବର ଠିକିରି ଠିକିରିରେ କ'ଣ ହେବ ଆମର ଦୁଇ ପ୍ରକାର ଅଙ୍କନ ହୋଇପାରିବ ଗୋଟେ ଏ କର୍ଣ୍ଣକୁ ସେ କର୍ଣ୍ଣ ଆଉ ଗୋଟିଏ ଏମିତି ଏଠି ଦୁଇଟି ପ୍ରତିଶମ ଅକ୍ଷ ଅଙ୍କନ ସମ୍ଭବ ତାଠାରୁ ଅଧିକା କଲେ ସମାନ ଦୁଇ ଭାଗ ହେବ ନାହିଁ ଏଇ ଚିତ୍ରକୁ ଦେଖ ଚିତ୍ରଟି ଗୋଟିଏ ମଣିଷ ଚିତ୍ର ଭଳିଆ ହେଇଛି ଆମେ ଯଦି ଲମ୍ବାରେ ସମାନ ଦୁଇ ଭାଗ କରିବା ତା'ହେଲେ ଦୁଇପଟରେ ସମାନ ହେବ କିନ୍ତୁ ଚଉଡ଼ାରେ ଯଦି ସମାନ ଦୁଇ ଭାଗ କରିବା ତା'ହେଲେ ଫାଳେରେ ମୁଣ୍ଡ ରହିବ ଫାଳକରେ ଗୋଡ଼ ରହିବ ହେଇପାରିବନି ଏଠି ଯେଉଁ ସଡ଼ଭୁଜ ଦେଇଛି ଆକୁ ଆମେ କେତେ ଭାଗ କରିବା ଭାଗେ ଦୁଇ ଭାଗ ଏମିତି ବି ହେଇପାରିବ ଏମିତି ମଧ୍ୟ ଗାର ଟାଣିଲେ ସମାନ ଦୁଇ ଭାଗ ହେଇପାରିବ ଦେଖିବା ଆଉ ଗୋଟିଏ ହେଉଛି କ'ଣ ଏଇ ଗାରକୁ ଏମିତି ଏମିତି ଯୋଡ଼ିଲେ ମଧ୍ୟ ସମାନ ଦୁଇ ଭାଗ ହୋଇପାରିବ ତୁମେ ନିଜେ ଟାଣିକି ଦେଖିବ କେତେଟା କାର ଆମେ ଟାଣିପାରିବା ସମାନ ଦୁଇ ଭାଗ ହେଉଛି କି ନାହିଁ ଚାରିଟା ବାହାରିଲା ବୃତର କ'ଣ ଯେମିତି ଅସଂଖ୍ୟ ବ୍ୟାସ ଅଙ୍କନ ସମ୍ଭବ ସେମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ଆଉ ଅସଂଖ୍ୟ ପ୍ରତିଶମ ଅକ୍ଷ ମଧ୍ୟ ଅଙ୍କନ ସମ୍ଭବ ବୃତ ତ ଗୋଲ ଯେଉଁ ପଟୁ କାଟିଲେ ବି ସମାନ ଦୁଇ ଭାଗ ହେବ ଏ ଚିତ୍ରକୁ ଦେଖିବା ମୁଁ ଏହାକୁ ଲମ୍ବାକୁ ସମାନ ଦୁଇ ଭାଗ କଲେ ସମାନ ଦୁଇ ଭାଗ ହେଉନି ଗୋଟେ ପଟ ଉପରେ ରହୁଛି ଗୋଲଟି ଗୋଟେ ପଟ ତଳେ ରହୁଛି ଗୋଲଟି ଚଉଡ଼ାରେ କଲେ ମଧ୍ୟ ସମାନ ଦୁଇଭାଗ ହେଉନାହିଁ ତେଣୁ ଏହାର ପ୍ରତିଶମ ଅକ୍ଷ ନାହିଁ ତା'ପରେ ଜନ ନମ୍ବରରେ ସ୍ୱସ୍ତିକ ଚିହ୍ନ ଅଛି ଏଥିରେ ତ ଆଦୌ ପ୍ରତିଶମ ଅକ୍ଷ ନାହିଁ ଏବେ ଦେଖିବା ଦୁଇ ନମ୍ବର ଟଣା ଯାଇଥିବା ଗାରର ଆକୃତି ପ୍ରତିଶମ ଅକ୍ଷ କି ଯଦି ହଁ ତେବେ ଅନ୍ୟଗୁଡ଼ିକୁ ଅଙ୍କନ କର ଯଦି ନୁହେଁ ତେବେ ନାହିଁ ବୋଲି ଲେଖ আমি একে এমি অঙ্কন করা যাই যে ফাইট গারটি পড়ছি ডাণ পটে দুই পাখুড়া বাম পটে দুই পাখুড়া গোটি ফুল সান দ্বিভাগ করা যাই গোটিয়ে পাখুড়া দ্বিভাগ হয়েছি যেহেতু পাঁচ পাখুড়া অনেক চাইলে সেমতি সবগুলা ভাগ করে পেরবা মানে প্রতী সাইড্রে দুইটি পাখুড়া রোটি পাখুড়া মঝি গারটি যাই এমতি অঙ্কন করলে আমি পাঁচটি প্রতীম অক্ষ অঙ্কন করে প ତୁମେମାନେ ନିଜେ ଦେଖ ମନେକର ମୁଁ ଗୋଟେ ଏଇଠି ଅଙ୍କନ କରିବି ଯଦି ଏଇଟାକୁ ନେବି ମଝି କି ଏଇଟାକୁ ନେବି ମଝି ଯାହାକୁ ତୁମେ ନେଇପାରିବ ମନେକର ଏଇଟାକୁ ମଝି ନେଲି ତ ଏପଟେ ଦୁଇଟା ସେପଟେ ଦୁଇଟା ପାଖୁଡ଼ା ରହିଲା ଗୋଟିଏ ପାଖୁଡ଼ା ମଝିରେ ପ୍ରତିଶମ ଅକ୍ଷ ଯିବ ତେଣୁ ଆମର ପାଞ୍ଚଟି ପ୍ରତିଶମ ଅକ୍ଷ ଅଙ୍କନ ସମ୍ଭବ ଏବେ ଲେଖିବା ପାଞ୍ଚଟି ପ୍ରତିଶମ ଅକ୍ଷ ଅଙ୍କନ ସମ୍ଭବ ଦୁଇ ନମ୍ବର ଦେଖିବା ପ୍ରତ୍ୟେକ ଚିତ୍ରର ପ୍ରତିଶମ ଅକ୍ଷ ସଂଖ୍ୟା ଏପଟେ ଚିତ୍ରର ନାମ ଦିଆଯାଇଛି ସମବାହୁ ସବୁ ବାହୁ ସମାନ ଏମିତି ଯଦି ଭାଗ କରିବି ଦୁଇପଟ ତ୍ରିଭୁଜ ସମାନ ଦୁଇଭାଗ ହେଲା ଯେଉଁ ପଟେ ଅଙ୍କନ କଲେ ବି ସମାନ ଦିଭାଗ ହେଉଛି ତେଣୁ ପ୍ରତିଶମ ଅକ୍ଷ ହେଲା ତିନି ସମ ଦି ବାହୁ ଦୁଇଟା ବାହୁ ସମାନ ମଝିରୁ ଭାଗ କଲି ତାମାନେ ଗୋଟିଏ ପ୍ରତିଶମ ଅକ୍ଷ ବିଷମ ବାହୁ ତ୍ରିଭୁଜରେ ଆଦୌ ହୋଇପାରିବନି ଶୂନ ବର୍ଗକ୍ଷେତ୍ର ବର୍ଗକ୍ଷେତ୍ରରେ ଏମିତି ହେଇପାରିବ କର୍ଣ୍ଣ ମଧ୍ୟ ହୋଇପାରିବ ତାମାନେ ଚାରିଟି ପ୍ରତିଶମ ଅକ୍ଷ ଆୟତ କ୍ଷେତ୍ରରେ ଗୋଟିଏ ଲମ୍ବାରେ ଗୋଟିଏ ଚଉଡ଼ାରେ କର୍ଣ୍ଣରେ ହେଇପାରିବ ନାହିଁ କାରଣ କର୍ଣ୍ଣକୁ ପ୍ରତିଶମ ଅକ୍ଷ ନେଇକି ଗାର ଟାଣିଲେ ଯେଉଁ ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେବ ସେ ଦୁଇଟା ଦେଖିବାକୁ ଏକା ଭଳି ନୁହଁ ତେଣୁ ନୁହେଁ ରମ୍ବସ୍ ଚିତ୍ର ଅଙ୍କନ କହିଲେ ଠିକରି ଭଳିଆ ଦୁଇଟା ବୃତର ଅସଂଖ୍ୟ ଯେମିତି ଟାଣୁଛ ଟାଣ ଅସଂଖ୍ୟ ସାମାନ୍ତରିକ ଚିତ୍ରର କେତେଟା ଆଦୌ ନାହିଁ ଏଇଟା ହେଲା ସାମାନ୍ତରିକ ଚିତ୍ର ଲମ୍ବାରେ ଟାଣ କି ଚଉଡ଼ାରେ ଟାଣ କି କର୍ଣ୍ଣକୁଟାଣ କେହି କାହା ଭଳିଆ ନୁହଁ ଦେଖାଯାଉଛି ସମାନ କିନ୍ତୁ ଓଲଟା ଯେହେତୁ ତ୍ରିଭୁଜ ଓଲଟା ହେଇଯିବ ତେଣୁ ସମାନ ନୁହେଁ ତେଣୁ ତାର ପ୍ରତିଶମ ଅକ୍ଷ ଶୂନ ତଳେ ଦିଆଯାଇଥିବା ବାମ ପଟେ ଦର୍ପଣ ରଖି ପ୍ରତିବିମ୍ବ ଭଳି ଦେଖ ଦର୍ପଣ ବ୍ୟବହାର କରି ତୁମେ ଉତ୍ତରର ପରୀକ୍ଷା କର প্রত্যেক শব্দরে কেউ অক্ষরগুড় প্রতিবিম্ব মূল অক্ষর দেখা দেখাচ্ছি তা মানে মিরর্রে আমি জিনিস দেখা যায় কিন্তু ওল্টা দেখা যায় তেম ও এ এগুড়ি হব কারণ আমি এটি লক্ষ্য রক্ষা কেউ লেটর কু ওলটাইলে ঠিক সেইভাবে দেখা যায় মিরর্রে সে দিশব না তেম এম এ এচ এইগুডি ও এ এম ঠিক সেই ভালিয়া মিরর্র কেউ কেউ লেটর হব এম হব এম কু ওলটাই লিখলে ঠিক সে এম ভালিয়া হুয়ে এম আই ও রাজেশ রাজেশ্রু এটা যাব এচটা যাব কারণ এচ কু ওলটাইলে ঠিক এচ ভে হুয়ে মিরে সেমতি দিশি ই ই এম এ যাব আম যাব পাঁচ তুমি নিজে করব নিজে ঘরে বিদ্যালয়ের পরেশের বিভিন্ন প্রতীম আকৃতি সংগ্রহ করে আটিয়ে অঠা দিয়ে লগাও তোম ইা অনুসারে তুমি কোণ সংগ্রহ করে অঠা দিয়ে লগাইব এবে দেখবা সেকেন্ড চ্যাপ্টর চেকেণ্ড চেপ্টৰ পৰা টিকে বুজি যা সৰ্বমতা কণ সৰ্বসন্মতা মানে দেখিব একা ভৰিয়া দিটা জিনিছ এই বিভাগেৰে আমি সৰ্বসন্মত পঢ়িবা দেখ এই চিত্ৰ দেইটা চিত্ৰ দিয়া যি দেখিব মানে একা ভৰিয়া কয় গ'লে আবিকল নকল তলে এফ ৱান এফ টু খালী এতিয়া লেখা যায় এই চিত্ৰ কু দেখ আ ভালচে বুজি পাৰিব এ বি দেখিব একা ভৰিয়া যিটা যাক বৃত কিন্তু এনে সৰ্বস্ম নুহুতি ଇ ଏଫ୍ ଦୁଇଟା ତ୍ରିଭୁଜ କିନ୍ତୁ ସର୍ବସମ୍ମ ନୁହଁନ୍ତି ସି ଡି ସି ଡି ସର୍ବସମ କାରଣ ଏହାର ଆକୃତି ଆକାର ସବୁ ସମାନ ତେଣୁ ଏମାନେ ହେଲେ ସର୍ବସମ ଏବେ ଦେଖିବା ପ୍ରତିଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ନକଲ ତିଆରି କର ତାହାକୁ ସେହି ଯୋଡ଼ାର ଅନ୍ୟ ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ୍ କି ନାହିଁ ପରୀକ୍ଷା କର ଏଇ ଯେଉଁ ଚିତ୍ରଟି ଅଛି ତାକୁ ଯଦି ଆମେ ଏ ଉପରେ ସାଇଜ୍ କରି ଥୋଇଦେବା ଏ ଯାହା ସିଏ ସେ ସେୟା ତେଣୁ সৰ্বসম বি চিত্ৰ লেখিদেৱা তলে সৰ্বম হ'ল বুলি বিচিত্ৰ দেখিবা এই গোটেই লাঞ্জ ভৰিয়া বাহিচি তে এই নুহে তাৰ নম্বৰ দেখিবা এ নে এপটে জেড আখিকি একা ভৰিয়া দিছু কিন্তু ওলটাইকে লেখা যায় তুমি সৰ্বস্ম নুহে এই লেখিবা নুহে ଦିଶୁଛି ଏକା ଭଳିଆ କିନ୍ତୁ ଓଲଟା ତେଣୁ ନୁହେଁ ଡି ଚିତ୍ରରେ ଦୁଇଟା ବୃତ୍ତ ଦେଖିବାକୁ ସମ୍ପୂର୍ଣ୍ଣ ଭାବେ ଏକା ଭଳିଆ ତେଣୁ ଏଇଟା ସର୍ବସମ ଇ ଚିତ୍ରରେ ଇ ବି ଗୋଟେ ପି ଡିଜାଇନ୍ ଇ ବି ଗୋଟେ ପି ଡିଜାଇନ୍ କିନ୍ତୁ ସେ ସ୍କୋୟାର ସେପ୍ଟା ବଡ଼ ଅଛି ନା ତେଣୁ ନୁହେଁ ଏଠି ମଧ୍ୟ ଦେଖିବାକୁ ଏକା ଭଳିଆ ଇଏ ମଧ୍ୟ ଆୟତ କ୍ଷେତ୍ର ସିଏ ମଧ୍ୟ ଆୟତ କ୍ଷେତ୍ର କିନ୍ତୁ ଜଣଙ୍କର ଦୈର୍ଘ୍ୟ ବଡ଼ ଜଣଙ୍କର ଦୈର୍ଘ୍ୟ ସାନ ତେଣୁ ନୁହେଁ দুই নম্বৰ লেখাগলা নিম্নস্থ ৰেখাখণ্ডগুড়িক কেওগুড়িক সৰ্বস্ম পৰীক্ষা কৰ তুমি স্কেলে মািকি এইটা কৰিব যাৰ মা সমান থান হেবাৰে সৰ্বস্ম এইকেল্ৰ মাি দে গোটেই কৰি দিব তুমি কৰোঁ দুই দশমিক দুই চিডিকি মাপ কৰি দব যদি দুই দশমিক দুই হল ত'লে সৰ্বস্ম ଇଏ ମଧ୍ୟ ସେଇ ଦୁଇ ଦଶମିକ ଦୁଇ ଭଳିଆ ହେଉଛି ତେଣୁ ସର୍ବସମ ତା ତଳେ ଲେଖିବ ଏ ବି ସି ଡ଼ି ସମାନ ଇକ୍ୱାଲ୍ ଟୁ ଟୁ ପଏଣ୍ଟ ଟୁ ସେମି ତେଣୁ ଇ ବି ସରି ଏ ବି ସର୍ବସମ ଚିହ୍ନ ସି ଡ଼ି ଏଇ ଯେଉଁ ଗାରଟା ଦେଲି ଦୁଇଟା ଗାର ତା ଉପରେ ସେଇଟା ହେଲା ସର୍ବସମର ଚିହ୍ନ ଏବେ ତାପରେ ଦୁଇଟା ତୁମେ କରିବ ତିନି ନମ୍ବର ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି ଇକ୍ୱାଲ ଟୁ ଫୋର୍ ପଏଣ୍ଟ ସିକ୍ସ ସେମି ହେବ ସି ଡ଼ି ଅଙ୍କନ କର ଯେମିତି ଏ ବି ଆଉ ସି ଡ଼ି ସର୍ବସମ୍ମ ହେବେ ତାମାନେ ଏ ବି ଯାହାକୁ ଅଙ୍କନ କରିବ ଯେମିତି ଅଙ୍କନ କରିବ ସି ଡ଼ି ସେମିତି ସେତିକି ମାପ ନେଇ ଅଙ୍କନ କରିବ ତେଣୁ ଫୋର୍ ପଏଣ୍ଟ ସିକ୍ସର ଏ ବି ଅଙ୍କନ କରିବ ସେଇ ସମାନ ମାପ ଫୋର୍ ପଏଣ୍ଟ ସିକ୍ସ ମାପ ନେଇକି ସି ଡ଼ି ଅଙ୍କନ କରିବ ଚାରି ନମ୍ବର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତରଲେଖ କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ୍ମ ହେବେ ଯଦି ସେମାନଙ୍କର माप समान सर्वसम त सर्वसम्म हे तुई रेखाखण्ड रेखाखंडर दैय समान माने सर्वसम हे दै समान माप समान हो च्याप्टरटा हो त तुम बहिरो सबुठाउँ सहज च्याप्टर दुईटी सर्वसम हेले बोली कि जानिबो जदि त व्यासर्ध समान हे ଦୁଇଟା ବୃତ୍ତ ଅଛି ଆର ବ୍ୟାସାର୍ଦ୍ଧ ଯାହା ତା'ର ବ୍ୟାସାର୍ଦ୍ଧ ସେୟା ସମାନ ହେଲେ ସମାନ ହେବେ ଗଲା ଗ ନମ୍ବର ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ ଯଦି କୋଣର ମାପ ସମାନ ଥିବ ମନେକର ଏ କୋଣ ଲେଖାଯାଇଛି ବି କୋଣ ଲେଖାଯାଇଛି ସର୍ବସମ୍ମ କେତେବେଳେ ହେବେ ଯଦି ଏର ମୂଲ୍ୟ ଯେତିକି ବିର ମୂଲ୍ୟ ସେତିକି ବାହାରିଲା ତାହେଲେ ସର୍ବସମ୍ମ ହେବେ କୋଣର ମାପ ସମାନ ହେଲେ ସର୍ବସମ ହେବେ ଘ ନମ୍ବର କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ୍ମ ହେବେ ଆମେ ଜାଣିଛେ କ'ଣ ବର୍ଗଚିତ୍ରର କଣ୍ଡିସନ୍ ଯଦି ପ୍ରତ୍ୟେକ ବାହୁ ମାପ ସମାନ ତାହେଲେ ତାହା ଏକ ବର୍ଗଚିତ୍ର ତେଣୁ ବର୍ଗଚିତ୍ରର ବାହୁମାନଙ୍କର ମାପ ସମାନ ହେଲେ ବା ଦୈର୍ଘ୍ୟ ସମାନ ହେଲେ ବର୍ଗଚିତ୍ର ସର୍ବସମ୍ମ ହେବ ଏ ବର୍ଗଚିତ୍ରର ଯାହା ମାପ ତିନି ସେମି ପାଞ୍ଚ ସେମି ଯାହା ନେଉଛ ସେକେଣ୍ଡ ବର୍ଗଚିତ୍ରର ସେ ହେବା ଦରକାର ଏବେ ଦେଖିବା ପାଞ୍ଚ ନମ୍ବର ଦୁଇଟି ସର୍ବସମ୍ମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦ୍ଦେଶକୁ କଳା ରଙ୍ଗ ଅନ୍ୟଟିର ଅନ୍ତର୍ଦେଶକୁ ସବୁଜ ରଙ୍ଗ ଦିଅ ତୁମେ ଦୁଇଟା ବୃତ ଅଙ୍କନ କରିବ ଗୋଟାକୁ ବ୍ଲାକ୍ କରିବ ଗୋଟାକୁ ଗ୍ରୀନ୍ କରିବ ଏବେ ଲେଖାଯାଇଛି ସର୍ବସମ୍ମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ କେନ୍ଦ୍ରବିନ୍ଦୁଠାରୁ ତା'ର ଧାରକୁ ମାପିବ ତିନି ସେମି ପାଞ୍ଚ ସେମି ଯାହା ହେଲା ସମାନ ମାପ ନେଇକି କରିବ ତାମାନେ କମ୍ପାସଟାକୁ ଆଉ ମଝିରେ ହଲ ଚଲ କରିବ ନାହିଁ ନହେଲେ ଏ ବୃତର ଚାରି ହେଲାବେଳକୁ ସେ ବୃତ ଅଙ୍କନ କଲାବେଳକୁ ପାଞ୍ଚ ସେମି ହେଉଥିବ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି ବ୍ୟାସାର୍ଦ୍ଧ ସମାନ ଯେହେତୁ ତୁମେ ସମାନ ମାପ ନେଇ ଅଙ୍କନ କଲ ତେଣୁ ବ୍ୟାସାର୍ଦ୍ଧ କ'ଣ ହେବ ସମାନ ହେବ ଏବେ ଦେଖିବା ଗ ନମ୍ବର ଏବେ ଦୁଇ ବୃତ୍ତଟିର ବ୍ୟାସ ଦ୍ୱୟ ସର୍ବସମ୍ମ ହେବେ କି ପରୀକ୍ଷା କରି ଦେଖ ହଁ ହେବେ କାରଣ ଯେହେତୁ ବ୍ୟାସାର୍ଦ୍ଧ ସମାନ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ ତେଣୁ ସମାନ ହେବ ସେହିପରି ଦୁଇଟି ସର୍ବସମ୍ମ ଆୟତ ଚିତ୍ର ଅଙ୍କନ କର ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର ତୁମେ ଚାହିଁଲେ ଏଠି ଆୟତ୍ତ ଚିତ୍ର ଅଙ୍କନ କରିପାରିବ ତାମାନେ ଭୂମିକୁ ମନେକର ପାଞ୍ଚ ନେଲ କି ତିନି ନେଲ ତିନି ଛଅ ତିନି ଛଅ ଅଙ୍କନ କରିସାରିଲା ପରେ ଦେଖିବ ଉଭୟର ମାପ ସମାନ ହେଲା ଆଉ ଯେହେତୁ ଉଭୟର ମାପ ସମାନ ତେଣୁ ପରିସୀମା ମଧ୍ୟ ସମାନ ପରିସୀମା ସୂତ୍ର କେମିତି ବାହୁଗୁଡ଼ା ମିଶାଇ ଦେବ ତିନି ଛଅ ତିନି ଛଅ ଦୁଇଥର ମିଶାଇ ଦେଲେ ନ ନଅ ଅଠର ଆର ମଧ୍ୟ ଅଠର ହେବ ତେଣୁ ପରିସୀମା ସମାନ ହେବ ଯେହେତୁ ମାପ ସମାନ ଅଛି ବହୁତ ସହଜ ଚାପ୍ଟର କିଛି ଏଥିରେ ନାହିଁ ଦେଖିବା ତା'ପରେ ଚାପ୍ଟରଟା ତ୍ରିଭୁଜର ସର୍ବସମ୍ମତା ସର୍ବସମ୍ମତା କ'ଣ ତା ପାଇଁ କଣ୍ଡିସନ୍ ଅଛି ଦୁଇ ତିନିଟା ପ୍ରକାର ଅଛି କୋ ବା କୋ ବା ବା ସ କ ବା ଏଇଠି ଫାଷ୍ଟ ଦେଖିବା ଏଇଟା ଗୋଟେ ସର୍ବସମ୍ମ ବୋଲି କେମିତି ଜାଣିବା ଦୁଇଟା ତ୍ରିଭୁଜ ଅଛି ଗୋଟେ ଏ ବି ସି ଗୋଟେ ପିକ୍ୟୁ ଆର୍ ଉପରେ ଲେଖାଯାଇଛି ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ପିକ୍ୟୁ ଆର୍ କ'ଣ କ'ଣ କଣ୍ଡିସନ୍ ଥିବାରୁ ସର୍ବସମ୍ମ ପ୍ରଥମ ତ୍ରିଭୁଜର ଏ ବି ବାହୁ ଦ୍ୱିତୀୟର ପିକ୍ୟୁ

পি কু আই এল এম এন মু কৰাৰ পি কু আকন কৰিব তাৰ না হ'ব এল এম এন এইবাৰ দেখিব আ যা যা সব তাৰ সব সেইগুডক ত্ৰিভুজ পি কু আম চিহ্ন ত্ৰিভুজ এল এম এন যদি কু আপি নেবা মানে ওলটেইদেৱা ক্ৰম ওলটেইবা কুউ আৰ পি ত'লে এম এন এল হ'ব সেই ক্ৰমৰে ক্ৰমৰে পি কু আি কু আ এল এম এন কু আপি নেলে কু আপি এম এন এল হ'ল এব দেখিবা পি কাতি সৰ্বল সৈতে হ'ব ঠিক সেমতি কু আম এ বাহু সৈতে সমান হ'ব তুণু কু আমাৰ কোন লেখিব এম এন এব দেখিবা পি কু কাষ সৰ্ব এল এম চাহ লেখিব এল এম সেই কু আম হ'ব এম এন সৈতে ভূমি ভূমি সৈতে এবাৰ লেখিবা পি কুৰ অনুপ কি আকোণৰ অনুৰূপ কি পি কুৰ হ'ল এল এম আৰু কোণৰ অনুপ কণ কিন কোণ আ এন এন কোণ এক নম্বৰ আমি কণ সব শিখিলে ଏଇସବୁ ବାହୁ ଗୁଡ଼ିକ ଏହିସବୁ କୋଣ ଗୁଡ଼ିକ ସମାନ ହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେବ ଏବେ ଦେଖିବା ଦୁଇ ନମ୍ବର ପାର୍ଶ୍ଵସ୍ଥ ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର ଏଇଠି ଗୋଟେ ଚିତ୍ର ଦେଇଛି ଚିତ୍ରକୁ ସମାନ ଦୁଇ ଭାଗରେ ଭାଗ କରାହୋଇଛି ମଝିରେ ବି ଡି ଦ୍ଵାରା ଭାଗ କରାହୋଇଛି ଏପଟେ ଏ କୋଣ ସେପଟେ ସି କୋଣ ଡି ପାଖରେ ବି ଦୁଇଟା କୋଣ ବି ପାଖରେ ବି ଦୁଇଟା କୋଣ ଚିତ୍ରକୁ ସମ୍ପୂର୍ଣ୍ଣ ଆମେ ଦେଖି ବୁଝିପାରୁଛେ କି ବି କୋଣ ଆଉ ଡି କୋଣ ସମାନ ଦି ଖଣ୍ଡ କରାଯାଇଛି ପ୍ରଶ୍ନରେ ଅଛି ବି ସିର ଅନୁରୂପ କିଏ ବି ସିର ଅନୁରୂପ ହେଲା ବି ଏ ସେମିତି ଏ ବି ସହ ସର୍ବସମ୍ମ କିଏ ଏ ବି ଏରୁ ଷ୍ଟାର୍ଟ କରାଯାଇଛି ବିକୁ ଉପରଟା ଲେଖାଯାଇଛି ତ୍ରିଭୁଜ ଏ ବି ଡି ସହ କିଏ ସର୍ବସମ୍ମ ତେଣୁ ସି ବି ଡି ମଝିରେ ଆର୍ ବି ମଝିରେ ତାର ମଧ୍ୟ ବି ଆମେ ସେଇ ଅନୁସାରେ ଲେଖିବା ଅର୍ଡ଼ର ଯେମିତି ଭୁଲ ନହେବ ଲେଖିଲା ବେଳେ କ୍ରମଟା ଭୁଲ ନହେବ এবি র সর্বসম্ম হব সি বি সি পটু যি বি সেমিটি এ ডি অনুরূপ কি উপর আসিলা এর ক্রমটা ঠিক দরকার এবার তাপরে চ্যাপ্টর ছোট ছোট চ্যাপ্টর দুইটি ত্রিভুজ মধ্যে গোটিকর তিনি বাহুর দৈর্ঘ্য যথা ক্রমে অন্য তিন বাহুর দৈর্ঘ্য সহ সান হলে ত্রিভুজোদয় সর্বসম্ম হব তা যথা ক্রমে ক্রমটা সববেলা ইম্পর্ট্যাট আনিটা বাহু যদি সান তারা বাহু যদি সমান ক্রম অনুসারে তাহলে বাহু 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 বা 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 সর্বসম্মতা এবার চ্যাপ্টর স্টার্ট করা বহু সহজ চ্যাপ্টর অভ্যাস কার্য নাইন পয়েন্ট ফোর পার্শ্বস্ত চিত্রের এবি সিডি এডি সিডি এমি লেখা যাই এগুড়ি সামান যেহেতু উপরে গোটিয়ে গোটিয়ে গার দিয়ে যাই আমি জাঁপারি কাহ সহ কি সমান। এবি সহিত বি সি সমান লেখা হইছে ত্রিভুজ এবিডি আ্রিভুজ সিবিডি কেউ কেউ বাহুদ্বয় সর্বসম এবার দেখা এ সহিত সি বি এ ডি সহ সি ডি গোটি এগার কু গোটি এগারো দিটা এগার কু দিটা দিয়ে যাই সেসার মুখুছি এ বি সর্বসম্ম বিসি সেমি লেখা এ সি ডি ए डी सर्वसम सि डी एला सर्वसम चिन्ह दुटा समान त्यापे आऊटी बंका क्रमटा के पण भूल करू गोटीमध्ये रहिची साधारण बाहू डी ज्याक उभय त्रिभुजे अशी तुम लिखब बी डी सर्वसम चिन्ह बी डी विडी बी डी एक साधारण बाहू समिती लिखलेे चलिव ज्या तुमको ठीक बी डी सर्वसम चिन्ह बी डी तापर ख नंबर ଚିତ୍ରରେ ଥିବା ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ସିବି ଡି ସର୍ବସମ୍ମ କି ଯଦି ହଁ କାରଣ ଲେଖ ଯଦି ନାହିଁ କାରଣ ଲେଖ ହଁ ସର୍ବସମ କାରଣ ତିନିଟା କଣ୍ଡିସନ୍ ଏଠି ଅଛି ସେଇଟା ହେଲା ବା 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 ସର୍ବସମ୍ମତା ମାନେ ବାହୁ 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 ବା ବା ସର୍ବସମ୍ମତାରେ ଅଛନ୍ତି ନମ୍ବର ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ସିବି ଡିର କେଉଁ କେଉଁ କୋଣ ସର୍ବସମ ଦେଖିବା ଏ ବି ଡି ଆଉ ସିବି ଡି ଆର କେଉଁ କେଉଁ କୋଣ ସମାନ ଅଛନ୍ତି କେଉଁ କେଉଁ କୋଣ ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର ଚିତ୍ରରେ ଏ କୋଣ ହେଉଛି ସି କୋଣ ଆଉ ଡି କୋଣ ବି କୋଣ ସମାନ ଦୁଇ ଭାଗ କରାହୋଇଛି ଉପରେ ସମାନ ଦୁଇ ଭାଗ ତଳେ ସମାନ ଦିଭାଗ ତେଣୁ ଆମେ ଏଠି ଆରାମସେ ଏଇ ବି କୋଣଟାକୁ ଏଇଠି ଦୁଇ ଭାଗ ହେଲା ଏଠି ଡି କୋଣଟା ମଧ୍ୟ ସମାନ ଦି ଭାଗ ହେଲା

ত্রিভুজ এব ত্রিভুজ বিডি সি লেখা ঠিক হব কি তোমার উত্তরের কারণ লেখ এ বি যে ক্রমে অদি সি বিেখাই থাকে তাহলে ঠিক থা কিন্তু ক্রমটা ভুল হয়ে যাই ক্রমটা ভুল এ বি মানে সি বিখিলে ক্রমটা ঠিক হয়ে তে আমি এটা লেখা না কারণ ক্রম ভুল অপরে দুই নম্বর প্রশ্ন দেখ ଦୁଇଟି ସର୍ବସମ୍ମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ୍ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ ତାମାନେ ଯେଉଁ ବାହୁ ଗୁଡ଼ାକ ସର୍ବସମ୍ମ ତାର ତା ଭିତରେ ଯେଉଁ କୋଣ ଗୁଡ଼ାକ ଅଛନ୍ତି ସେଗୁଡ଼ିକ ମଧ୍ୟ ଅନୁରୂପ ଏଠି ଦେଖିବା ତ୍ରିଭୁଜ ଏ ବି ସି ତ୍ରିଭୁଜ ପି କ୍ୟୁଆର୍ରେ ଏ ବି ହେଲା ପିକୁ ସାଙ୍ଗେ ସମାନ ବି ସି ସମାନ କ୍ୟୁଆର୍ ତେଣୁ ଏର ଅନୁରୂପ କିଏ ହେବ ବିର ଅନୁରୂପ କିଏ ହେବ ସିର ଅନୁରୂପ କିଏ ହେବ ପ୍ରଶ୍ନରେ ଏତିକି ଦିଆଯାଇଛି କ ନମ୍ବର ପ୍ରଶ୍ନରେ ଲେଖାଯାଇଛି ସି ଏ ସହ ତ୍ରିଭୁଜ ପିକ୍ୟୁ ଆର୍ର କେଉଁ ବାହୁ ଦୈର୍ଘ୍ୟ ସମାନ ହେଲେ ଏ ବି ସି ପିକ୍ୟୁଆର୍ ସହିତ ସର୍ବସମ୍ମ ହେବ ତେଣୁ ମୁଁ ଗୋଟେ ଛୋଟିଆ ତ୍ରିଭୁଜ ଯେଟା ଅଙ୍କନ କରିଦେଉଛି ତୁମକୁ ବୁଝିବାକୁ ଆହୁରି ସହଜ ହେବ ମନେକର ପ୍ରଥମେ ଗୋଟିଏ ତ୍ରିଭୁଜ ଅଙ୍କନ କଲି ଯାହାର ଭୂମିଟାକୁ ନେଲି ପାଞ୍ଚ ଅନୁମାନରେ ତୁମକୁ ବୁଝାଇବା ପାଇଁ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଏଇଠି ଏମିତି କାଟିଦେଲେ ଏଇଠି ମନେକର ତିନି ଚାରି ପାଞ୍ଚ ବାପରେ ମୁଁ ନେଇ ଅଙ୍କନ କରୁଛି ତୁମେମାନେ ভূমি অঙ্কন করি এমতি মনে করি পুণ মনে মনে করঙ্কন কল চারি তিন চারি পাঁচ আমি এত দিটার ভুজ মনেক অঙ্কন করে দেয় এবার তার দেওয়া এবি সি আিক্যু আর্ যা ফলে বুঝে সহজ হব এটা মনে সেমি চারি সেমি এটা মনে করি চারি সেমি এবার আমি এর না দেবা ডাণপট চিত্র দেখ পিলা মানে শীর্ষবিদু এর অনুরূপ কোণ কি এর অনুরূপ হল পি উপর কোণটা বি রূপ কিউ আরও সি রূপ কি আর্ তেমন জাঁগলে কুরূপ কোণ কি বামপট কোণ বামপটর লেখা যাব ডাণ পটর অনুরূপ ডাণ তার লেখা হল তাখানে এবার হল সি এ সহিত ত্রিভুজ পি কেউ বাহুর দৈর্ঘ্য সামান সি এ সিএ যেহেতু গলা তেমন সেই ক্রমে লেখা যাব তিনি নম্বৰ নিম্নস্থ চিত্ৰ মানুহ বাহু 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 সৰ্বসন্মত চৰ্ত অনুসাৰে সৰ্বস্ম হৈছিল ত্ৰিভুজ মানৰ নাম লেখ ত্ৰিভুজ এ বি চি কু পিলা মানে দেখ এ বি হ'ল তিনি চেমি তাৰপৰা চাৰি চেমি তু আমাৰ এঠি পি আৰ তিনি চেমি বা আৰমি তাৰপৰা পি কু হ'ল চাৰিচেমি তাৰমানে এঠি আমি যদি এ বি চি কয়া ত'লে এঠি আৰ্যু কহা সবুবে ক্ৰম অনুসাৰে লেখা যাব তেণু এব ত্রিভুজ সর্বসম কেউ ত্রিভুজ সহিত আর্পি ক্যু সহিত পি ক্যু আর্ নুহ সর্বসম অনুসারে তেম আমি দেখবা ইয়ে যে অর্ডর আছে সেই অর্ডরের বা সেই ক্রমে লে সর্বসম্ম হব প্রথমে তিন সেমি তা চারি সেমি তা টু পয়েন্ট ফাইভ সেমি চারি সেমি সেই ক্রমে আমি লিখুছি ত্রিভুজ এবি সর্বসম্ম ত্রিভুজ আর্পি ক্যু তাপরে ଛଅ ନମ୍ବରରେ ଏଠି ମଧ୍ୟ ସେମିତି ଏ ବି ଡି ସି ଚିତ୍ରଟି ଏଇଭଳିଆ ଏ ଏ ଡି କ'ଣ ଏ ଡି ଦ୍ଵାରା ଏଇ ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଉ ଏ ଡିଟା ହେଲା ଉଭୟ ତ୍ରିଭୁଜରେ ସାଧାରଣ ବାହୁ ତେଣୁ ଏଠି ଲେଖିବା ଏ ବି ଡି ତ୍ରିଭୁଜ ସର୍ବସମ କାହା ସହିତ ଏ ସି ଡି ତ୍ରିଭୁଜ ସେଇ କ୍ରମରେ ଆମେ ଲେଖିବା ତାପରେ

দেখা কি সর্বসম্ম এল এন আউ এসআর স্মান সেমি এম এন আর্ সামান আটে যে চারি সেমি চারি সেমি বাহুসে সান মাপি লেখা যাই না পাঁচ সেমি চারি সেমি বলে তবে সজাই লেখা ত্রিভুজ এল এম এন সর্বসম্ম চিহ্ন ত্রিভুজ এস টিআর দেখ এল এম এন এস টিআর চারি নম্বর শেষ নম্বর পার্শ্বস্থ এবি সান এসি ଏଇଟା ସମଧି ବାହୁ ତ୍ରିଭୁଜ ଲେଖାଯାଇଛି ଡି ବି ସିର ମଧ୍ୟ ବିନ୍ଦୁ ଡିଟା ହେଉଛି ଏ ସିର ମଧ୍ୟ ବିନ୍ଦୁ ତେଣୁ ଏ ଡି ଏଠାରେ ଲମ୍ବ ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କର ପ୍ରଥମେ ଲେଖିବା ତ୍ରିଭୁଜ ଏ ଡି ବି ଆଉ କେଉଁ ତ୍ରିଭୁଜ ସହିତ ସମାନ ତେଣୁ ହେବ ଏ ଡିସି ବାଁ ପଟକୁ ଯଦି ଏ ଡି ବି ଲେଖିଲେ ତାହେଲେ ଡାହାଣ ପଟକୁ ଏ ଡିସି ଲେଖିବା ଏ ବି ଡି କୋଣ ଏଇ କୋଣ କୋଣଟା କାହା ସହିତ ସମାନ ଏ ସି ଡି ସହିତ ଏପଟର କ'ଣ ସେପଟରେ କ'ଣ

भल लगे लाइक कर कमेंट कर सेयार कर तुम फ्रेंड्स मानक सहित सेयार कर चेल नीक निश्चय सब्सक्राइब कर बेल बटन को प्रेस कर थैंक यू स्टे कनेक्टेड कीप वाचिंग।